ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସ୍ୱାଗତ କରୁଛି ଜହ୍ନମାମୁଁର ଆଜିର କାହାଣୀ ଜ୍ଞାନ ଓ ଚତୁରତାକୁ। ଏବେ ଆରମ୍ଭ କରିବା। ଜଣେ ସାଧୁଙ୍କର କେତେଜଣ ଶିଷ୍ୟ ଥାଆନ୍ତି। ସେମାନଙ୍କ ଭିତରେ ସଦାନନ୍ଦ ଥିଲା ବଡ଼ ବୁଦ୍ଧିମାନ। ସାଧୁ ଯେତେବେଳେ ଲୋକଙ୍କ ଆଗରେ ଭାଷଣ ଦେଉଥାନ୍ତି, ସେତେବେଳେ ଲୋକେ ଖୁବ୍ ମନ ଦେଇ ଶୁଣୁଥାନ୍ତି। ସାଧୁଙ୍କ କଥା ସେମାନଙ୍କ ମନରେ ଗଭୀର ରେଖାପାତ କରୁଥାଏ। ସଦାନନ୍ଦ ଭାବୁଥାଏ, ସୁଯୋଗ ପାଇଲେ ସେ ମଧ୍ୟ ସେପରି କଥା କହି ଲୋକଙ୍କ ଉପରେ ପ୍ରଭାବ ପକାଇ ପାରନ୍ତା। ଶିଷ୍ୟର ମନ କଥା ଗୁରୁ ବୁଝିପାରିଲେ। ଥରେ ଗୋଟିଏ ଦୂର ସ୍ଥାନକୁ ଯିବା ଦରକାର ପଡ଼ିଲା। ସାଧୁ ପ୍ରସ୍ତାବ ଦେଲେ ଯେ ସଦାନନ୍ଦ ସେଠାକୁ ଗୁରୁ ରୂପେ ଓ ସାଧୁ ନିଜେ ଚେଲା ରୂପେ ଯିବେ। ସେଇଆ ହେଲା। ନୂଆ ସ୍ଥାନରେ ଅସଲ ସାଧୁଙ୍କୁ କେହି ଚିହ୍ନି ନଥିଲେ। ଏଣୁ ସଦାନନ୍ଦ ସେଠାରେ ଭାଷଣ ଦେଲା। ଭାଷଣ ଖୁବ୍ ଚମତ୍କାର ହେଲା। କିନ୍ତୁ ତାପରେ ଯେମିତି ଲୋକେ ଭିନ୍ନ ଭିନ୍ନ ପ୍ରଶ୍ନ କରିବାକୁ ଲାଗିଲେ, ସେମିତି ସଦାନନ୍ଦ ପ୍ରମାଦ ଗଣିଲା। ଜ୍ଞାନ ବିନା ସେସବୁ ପ୍ରଶ୍ନର ଚଟାପଟ ଉତ୍ତର ଦେବା ସଦାନନ୍ଦ ପକ୍ଷେ ସମ୍ଭବ ନଥିଲା। ଏଣୁ ସେ କହିଲା, ଏସବୁ ଛୋଟମୋଟ ପ୍ରଶ୍ନର ଉତ୍ତର ମୁଁ ନୁହେଁ, ମୋ ଚେଲା ଦେବ। ଅସଲ ସାଧୁ ଏଥର ଲୋକଙ୍କୁ ନିଜ ଜ୍ଞାନ ବଳରେ ଉତ୍ତର ଦେଇ ସନ୍ତୁଷ୍ଟ କରିଦେଲେ। ସଦାନନ୍ଦ କିନ୍ତୁ ବୁଝିପାରିଲା ଯେ ଜ୍ଞାନ ବିନା କେବଳ ଚତୁରତା ତାକୁ ଥରେ ସିନା ରକ୍ଷା କଲା, ସବୁବେଳେ ରକ୍ଷା କରିପାରିବ ନାହିଁ। ଏଣୁ ଚତୁରତା ଠାରୁ ଜ୍ଞାନ ଅର୍ଜନ କରିବା ନିହାତି ଜରୁରୀ।